ଆଜ୍ଞା, ଯେତେବେଳେ ସବୁ ରାସ୍ତା କଡ଼ରେ ଏସବୁ ବସ୍ତି କରିକି ରହିବାର ନା, ମାତ୍ର ସରକାର ସେମାନଙ୍କୁ ଉଚ୍ଛେଦ କରିଦେଲେ। ଆର ସେମାନଙ୍କୁ ଉଠେଇକି ସବୁ ପୁରା ବଡ଼ ବଡ଼ ପୁରା ଆପାର୍ଟମେଣ୍ଟ କରିଦେବାର, ମାତ୍ର ଯେଉଁଠି କିଛି ପଇସା ସରକାର ରଖିଛନ୍ତି ଯେ ଏତିକି ପଇସା ଦେଇ ମାତ୍ର ତୁମେ ସେଇ ଘରେ ରହିପାରିବ, ଠିକ୍ ଅଛି। ହେଲେ ପୁରା ବଡ଼ ବଡ଼ ଆପାର୍ଟମେଣ୍ଟ କରିଛନ୍ତି, ଯିବା ଟିକେ ଦେଖିବା ପାଇଁ, ଚାଲୁନାହାନ୍ତି। ଏଇଟାକୁ ପୁଣି ଭାଙ୍ଗି ପକେଇବେ ନା କ'ଣ? ନାଇଁ ଭାଇ, କିଛି ଗୋଟେ ଘଟଣାଟେ ଘଟିଛି ନା, ଆଉ ଭିତରୁ ଟିକେ ଯିବା ଦେଖିବା ଟିକେ। ଆପାର୍ଟମେଣ୍ଟ ଦେଖୁନାହାନ୍ତି, ଏଇଟା ସରକାର କରିଥିଲେ ଯେଉଁ ଗରିବ ଲୋକମାନଙ୍କୁ ଉଚ୍ଛେଦ କରାଯାଉଥିଲା, ମାତ୍ର ସେଇଠି ଆଣି ସେମାନଙ୍କୁ ରଖିବା ପାଇଁ। କେତେଟା ସେଇଠି 192 ଭଳିଆ ଫ୍ଲାଟ୍ ବନେଇଥିଲେ, ସେଥିରୁ 60 ଖଣ୍ଡେ ଦେଇଦେଇଥିଲେ ରହିବା ପାଇଁ, ଆଉ କିଛିଟା ଆପ୍ରୁଭାଲ୍ ହେଇନଥିଲା। ହେଲେ ଜଣେ ଭାଇ ନା କ'ଣ କରୁଛନ୍ତି, ସେତିକ ସବୁ ମାଡ଼ି ବସିକି ସବୁ ଜାଲିଆତି କରିକି ଲୋକମାନଙ୍କଠୁ ପଇସା ନେଇଯାଇଛନ୍ତି, କି କଥା ଦେଖିଲେ। ଆର ତାପରେ ଗୋଟେ ନାନୀ କି ବିକଳ ହେଇ କାନ୍ଦିକି କ'ଣ କହୁଛନ୍ତି ଶୁଣନ୍ତୁ। ସାଙ୍ଗେ ସାଙ୍ଗେ କାନ୍ଦିଲେ ଆମେ ଛୋଟ ଛୁଆ କଥା ଦେଖି କୁଆଡ଼େ ଯିବୁ, ଆମକୁ ରାଜ ଭାଇ ଦେଇଥିଲା। ଏଇଠି ତାଙ୍କେ କ'ଣ କହୁଛନ୍ତି, ମୁଁ ଏଗୁଡ଼ାକ ତିଆରି କରୁଛି, ତାଙ୍କର ପେଟରେ ଅଛନ୍ତି ବୋଲି କହିକି ତାଙ୍କେ ଆମକୁ ସବୁ ରଖିଛନ୍ତି। ଆମେ 80,000 ଟଙ୍କା ଦେଇଥିଲୁ ରାଜାବାବୁ, ଏଇ ଗୋଟିଏ ବଖରା ଘର ବିଷ ଖାଇକି ଆମେ ମରିବୁ, ଆମକୁ କିଛି ଆସିଲା ନାହିଁ। ନାଇଁ ନାନୀ, ତମେ କାଣ ବିଷ ଖାଇକି ମରିବ, ତମେ ଟଙ୍କା କାହାକୁ ଦେଇଥିଲ? ରାଜାବାବୁ। ସିଏ ପୁଣି କିଏ? ଏଇଠି ତାଙ୍କେ କ'ଣ କହୁଛନ୍ତି, ମୁଁ ଏଗୁଡ଼ାକ ତିଆରି କରୁଛି, ତାଙ୍କର ପେଟରେ ଅଛନ୍ତି ବୋଲି କହିକି ତାଙ୍କେ ଆମକୁ ସବୁ ରଖିଛନ୍ତି। ଆଲୋ ଆଲୋ ଆଲୋ, ଇଏ ଆମ ରାଜା କିରଣ ସାରଟି, ଇଏ ରାଜା କିରଣ ନା ଡାଉଟର କିରଣ ବା? ମୁଁ କାହାକୁ ଆକ୍ଷେପ କରି କହୁନି, କିନ୍ତୁ ସିଧା କଥା କହୁଛି, ଏ ଯେଉଁ ଗରିବ ଲୋକମାନଙ୍କ ପାଇଁ ସରକାର ଆପାର୍ଟମେଣ୍ଟ କରିଛନ୍ତି, ଏ କ'ଣ ବୋପା ସମ୍ପତ୍ତି ସେଠି ମାଡ଼ି ବସିକି ରଖିକି ଲୋକମାନଙ୍କୁ ଜାଲିଆତି କରୁଛ? ତାଙ୍କର ବି ସେଠି ରୁମ୍ ଥିବ, ଚାଲନ୍ତୁ ସେ ଭିତରକୁ ଯିବା। ନା ନା ଯାଉନି ଯାଉନି, ସେଠି ଏତେ ଅପକାରୀ ଜିନିଷ ରଖିଛନ୍ତି ଯେ ତମେ ଦେଖିପାରିବନି। ଟିକେ ଦେଖିବେ, ଦେଖୁନାହାନ୍ତି ମାଇଗିଣା ପିଲାର ଏତେ ଦୂର ତକ ହାତ ଅଛି, ଅଣ୍ଡା ପିଲା ଏତେ କରିବନି, ଏମିତି ହେଇପାରିବ କି? ଭାଇ ତମେ ଯାହା କରୁଛ କର, ତମ ଘରେ କରିବ ନା, ଆଉ ଏରେ କ'ଣ ଗରିବ ଲୋକମାନଙ୍କୁ ଏତେ କରିବ? ଏତିକି ଦେଖ, ମିଛି ମିଛିକା ତୁଚ୍ଛା ବେକାର ବଣ୍ଡ ଦେଖେଇକି ଲୋକମାନଙ୍କଠୁ ପଇସା ନେଇଛନ୍ତି, ହେଇ ଦେଖନ୍ତୁ। ଆଜ୍ଞା, 6 ହେଲାଣି ସେ ଘର ଗୁଡାକୁ ଉପରେ ଜବରଦଖଲ କରିକି ରଖିଛନ୍ତି, କାହାଠୁ 40,000 2,00,000 ପର୍ଯ୍ୟନ୍ତ, ଭୁଲ ପାହିଲୁ 2,00,000 ପର୍ଯ୍ୟନ୍ତ ଲୋକମାନଙ୍କଠୁ ନେଇଯାଇଛନ୍ତି। ସେ ଭାଇନା କହିଲେଣି ଶୁଣ, ମୁଁ ଯୋଡ଼େ ବଖରା କହିଲି, ଯୋଡ଼େ ବଖରା ଶ୍ୱଶୁରର ଗୋଟେ ମୋର ଗୋଟେ କହିକି ନେଇଥିଲି। ଆଜ୍ଞା, ପଇସା ଟୋଟାଲି ଫେରୁନାହାନ୍ତି, କହୁଛନ୍ତି ସେ ଅମକୁ ଦିଆହେଇଛି ସମକୁ ଦିଆହେଇଛି କହିକି ନେଇଛନ୍ତି। କହିଲେ ଆମେ ସ୍ଥାନୀୟ ଲୋକ, କିଛି କିଏ କ'ଣ କରିବ, ଆମେ ଏ ଘର ଏ ରାଜାବାବୁ କହିଲେ, କର୍ପୋରେଟର ତାଙ୍କ ସ୍ତ୍ରୀ ଥିଲେ ଯେଉଁ ପଚାରିଲି 15 ଆସିକି ପଚାରିଲେ, କହିଲେ ନନା ତମେ ମୋତେ ମୋ ମୁଣ୍ଡଟା ଖରାପ କରୁଛ, ସମସ୍ତଙ୍କୁ ଜଣଉଛ, ମୋତେ ଦୁନିଆ ମଦ ଫଦ ପିଉଥିଲା, ଆଉ ଗୋଟେ ଝିଅ ବି ତାଙ୍କ ସାଙ୍ଗରେ ମଦ ପିଉଥିଲା, ମଦ ଫଦ ପିଇକି ଉପରେ ମୋତେ ଧମକା ଧମକି କଲେ, ତେଣୁକରି ମୁଁ ଆଉ ଡରିକି ଆସିଲି ନାହିଁ। କ'ଣ ହେଲା, ମଦ ଫଦ ପିଉଥିଲା, ଆଉ ଗୋଟେ ଝିଅ ବି ତାଙ୍କ ସାଙ୍ଗରେ ମଦ ପିଉଥିଲା, ମଦ ଫଦ ପିଇକି ଉପରେ ମୋତେ ଧମକା ଧମକି କଲେ, ତେଣୁକରି ମୁଁ ଆଉ ଡରିକି ଆସିଲି ନାହିଁ। ସେଇ ସମୟରେ କ'ଣ ଯାଉଥିଲ ବା? ନନା ଆଉ ଯିବାନି, ପଇସା ଦେଇଦେଉନି, ତମେ ଝିଅ ଧରିକି ମଦ ପିଅ କି ଯାହାକୁ ଧରି ମଦ ପିଅ, ପଇସା ଦେବ ଫେର, ବେଶୀ ଗୋଟେ ପାଲା କରୁଛନ୍ତି। ନନା ବୁଝୁଛି ତମକୁ ଭାରି ଅକଡ଼ ଫିଲ୍ ହଉଥିବ, ମନ୍ଦିରରେ ଘଣ୍ଟ ବାଡ଼େଇବା ଲୋକ ଯଦି ଯାଇକି ମଦ ବୋତଲରେ ଝିଅ ଦେଖିବ ଟିକେ ତାଙ୍କୁ ଖରାପ ମାଡ଼ିବ, ହେଲେ କ'ଣ କରିବା, ଆମେ ପଇସା ନେଇଛନ୍ତି ପରା, ପଇସା ଦେବେନି ଏମିତି ହେଇପାରିବ କି? ଆରେ ଭାଇ, ସେ କର୍ପୋରେଟରଙ୍କର ହଜବ୍ୟାଣ୍ଡ ହୁଅନ୍ତୁ କି ଯାହାର ହଜବ୍ୟାଣ୍ଡ ହୁଅନ୍ତୁ, ଭାଇ ଆମକୁ ବିନା ପଇସାର ଏମିତି କରିପାରିବେନି, ଆମର ପଇସା ନେଇଛନ୍ତି ମାନେ ଦେବେ। ଏବେ ଅଫିସର ସାର କ'ଣ କହୁଛନ୍ତି ଶୁଣିବା। ଇନଫର୍ମେସନ ଆସିଲା କି ଆଉ କିଛି ଲୋକ ଅନାଥ ରହି ଯେଉଁମାନଙ୍କୁ ଆଲଟମେଣ୍ଟ କରାହେଇନି ସେମାନେ
रूम्र अकुपेसन अच्छा आम सी एम सी तरफ ताला पकेबू और सैटा को सिल कर रखू और टाइट टाइट सिक्यूरीटी से रखा सो दैट फर्दर आमती अनऑथराइज अलॉटमेंट न हो इंट्रोडक्शन कर जानलू कि जड़े किए मिडिल मैन सामानु कि पैसा नहीं रिटर्न रिपोर्ट आधार में एफआईआर देवु डिटेल इनक्वारी पर जना पड़ो किए नहीं क्या पैसा नहीं कहीं क्यों कहे ताला पकड़े आगुरु कौन सही जानव छस कौन छंटार टाइम कि गोटे दिन मुझे कम सारिक जाऊली फल दोकानी वाला टेला गाड़ी रे टिके थोई कि फल बिकुला बोले इतनी माड मारे मुझे देखिकी पूरा तातस्ट पड़ी बोले नौटे दुकान बंद करा कथा नौटे है तू का दुकान बंद करनु बोले कहीं पिटीपुटा पकड़ा तोर सब फल बड़े बड़े ढाई पकड़े तुम पांच मिनट लेट हो तुम महाभारत पूरा भूमिकम्प करदे छस कौट क्यों कर कौट बा क्यों कौन कर ओहो पांडर चूर्ण खसीगला बोधे शुण से आमुक से लंठन देखाओनी दिन आमको जना अच्छी एत ताला पकड़ तुम सोक तेल छस पूर्व देखी था आसिक जो लोक मैंने देख से कहते मुझे सुइसाइड कर मरी आज जी सी मर फैमिली किए दब किए पोष घर को लोक फेरेदेव तुम्हें छस जो पार्लाटा करमी समाधान कर ना तुम जो दलय लोक मान रही जाओ ना से कर भल लगुन बड़ गंदिया लगुच हाउ छाड़ आज्ञा देखा बाकी रहा है जो पार्लाटा जी पार्ला केत बंद हो लोक मूँगी पैसा फेरस्त हो घर मिलूँ खाली से देखा बाकी रहा इमिजी कथ कि आपर अच्छे तेल मो जरिया समस्त सामना को आने को चाहते फटाफट फोन उठाते वीडियो करूँ पठे दिखु मोर नंबर को आर मोर ह्वाट्सअप नंबर होती 8093954141 पक्का पठेबे से पर्यटन निजे हसंतु अन्य को हसंतु समस्त हसर कारण बनतु हसला आज्ञा बिल्कुल टैक्स मुझे हसी दिखुँ रही नमस्कार।